ଚାଲନ୍ତୁ ଆପଣମାନଙ୍କୁ ଫାଇନାଲି ଆଜି ଅନବକ୍ସିଂ ଭିଡ଼ିଓ ଦେବି। 19ଟା ଆଇଟମ୍ ମୁଁ ଅର୍ଡ଼ର କରିଥିଲି, ବାକି 19ଟା ଆଇଟମ୍ ଆସିନି। ଯେତିକି ଯାହା ଆଇଟମ୍ ଆସିଛି ମୁଁ ଆପଣମାନଙ୍କୁ ଅନବକ୍ସିଂ ଭିଡ଼ିଓ ଅଲରେଡ଼ି ଦେଇଦେବି, କାହିଁକିନା ଏଇ ଜିନିଷଟା ମୋତେ ଏବେ ଦରକାର ପାଇଁ, ଘର ପାଇଁ ଦରକାର, ଲଗାଇବା ପାଇଁ ପଡ଼ିବ, ତ ଏମିତି ତ ଖୋଲି ପାରିବିନି ସେମିତି। ଧରିଥିଲେ ଆପଣମାନେ ଗୁଡ଼୍ ମର୍ଣ୍ଣିଂ। କାଲି ବ୍ଲଗ୍ଟା ମୁଁ କମ୍ପ୍ଲିଟ୍ କରିପାରିନଥିଲି, କାହିଁକିନା କାଲି ଘରର କାମ ଚାଲିଥିଲା, ମାନେ ଏଇ ଜଙ୍ଘି ଗୁଡ଼ାକ ସବୁ ଲାଗୁଥିଲା ତଳର, ତ ସେଥିପାଇଁ କାଲି ବ୍ୟସ୍ତ ଭିତରେ ଆଉ ବ୍ଲଗ୍ ଟୋଟାଲ୍ ବନେଇନି, କାରଣ ଘରଟା ତ ପୁରା ଅସନା ହେଇକି ରହୁଛି ନା, ତ ସେଥିପାଇଁ ମାନେ ପୁଣି ଥରେ ସକାଳୁ ଉଠିକି ଆମ ଘରଦ୍ୱାର ପରିଷ୍କାର ଆମକୁ କରିସାରିଛୁ ସବୁଆଡ଼େ, ତ କରିସାରିକି ମୁଁ ଏବେ ମନ୍ଦିର ବାହାରିଛି। ଆଜି ବହୁତ କାମ ଥିଲା, ଯେମିତି ନଳା ଗୁଡ଼ାକ ପୁରା ଜାମ୍ ହେଇଯାଇଥିଲା। ମୁଁ ତ କବାଟ ଧୋଉଛି, ପିଲାମାନେ ତ ଫିଟଉଛନ୍ତି। ଚାଲନ୍ତୁ ଘରଦ୍ୱାର ସବୁଆଡ଼େ ରୋଷେଇ ଘର ହେରିକା ସବୁକିଛି ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍, ଆଉ ବାକି ଖାଲି କବାଟଟା ଲାଗିବ, ଏଇଠି ଲାଗିନି, ତ ସେ କାଠ ବାଲା ହେଲେ ଲଗେଇବେ, ଆଉ ବେସିନ୍ ଭିତରଟା ହେଇନି ସେଇଟା ଟିକେ ହବ, ଆଉ ବାକି ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ କରି ପୋଛା ପୋଛି କରିଦେଇଛୁ। ଆଉ ଏଠି ଚୁଲି ପାଖରେ ତ ବହୁତ କିଛି ଜିନିଷ ରହୁଥିଲା, ଆପଣ ଦେଖିଛନ୍ତି, ଏବେ କିଛି ରଖୁନି, ସବୁ ବାହାରେ ନେଇକି ରଖିଛି, ଆଉ ଗୋଟେ ଘର ଘର ନାଣ୍ଡ ପଟେ, ଆଉ ଠାକୁରଙ୍କ ଘର ବି କବାଟ ସେଟା ବି ଲାଗିପାରିନି, ଏମିତି ହେଇକି ଅଛି। ଚାଲନ୍ତୁ ମନ୍ଦିର ଯାଇକି ପଳାଇ ଆସେ, ତାପରେ ଆମମାନେ ଦେଖା ହେବା ହେଲା। ଲାଇନ୍ ବି ନାହିଁ, କଟିଯାଇଛି। ଏଇଠି ଛୁଆମାନେ ନା ଚପଲ ଫପଲ ଗୁଡ଼ାକ ଆଣି ଖାଲି ଗଦଉଛନ୍ତି, ତ ମୁଁ ସେଇଥିପାଇଁ କ'ଣ କରିଛି ନା, ଟାଇଲ୍ ପକେଇକି ଏମିତି ଚପଲ ଏମିତି ଥୋଇବାକୁ କରିଦେଇଛି, ଇଟା ଦେଇକି। ମୁଁ କହିଲି ଏଇଠି ଆଣିକି ସବୁ ଚପଲ ଥୋଇବ, ସେଟା ଘର ଭିତରେ ଆଡ଼େ ଚପଲ ନବନି, ଖାଲି ବାଲି ହେଉଛି, କେତେ କିଏ ଓଳେଇବ। ଚାଲନ୍ତୁ ମନ୍ଦିରରେ ପଳାଇ ଆସିବା, ତାପରେ କଥା ହେବା। ଠାକୁରଙ୍କ ଘର ବି ସଜେଇନି, ଠାକୁରଙ୍କ ଘର କାଲି ସଜେଇବି, କାହିଁକିନା ସବୁଦିନ ତ ଯେହେତୁ କାମ ପଡ଼ିଯାଉଛି, ମୁଁ ପୁରା ହାଲିଆ ହେଇଯାଉଛି, ଆଉ କରିବାକୁ ମନ ହେଉନି। ମୋ ଠାକୁରଙ୍କୁ ସଜାସଜି କରିନି, ମୋ ଠାକୁର କେମିତି ପୁରା ଅସଜଡ଼ା ହେଇକି ଅଛନ୍ତି, ସଜାଡ଼ିବି ଭଲ ଲାଗେ ଠାକୁରଙ୍କୁ ମୋର ଟିକେ, ସଜାଡ଼ି ସାରିଲା ପରେ ଯାଇକି ଯେଉଁ କଥା। ମନ୍ଦିରରୁ ଆସିକି ଯାଉଛି, ଦେଖ ସୁଭଦ୍ରା କାର୍ଡ଼ ପକେଇବାକୁ ଶାଶୁ ଜମା ବାସ ଦେଉନାହାନ୍ତି, କାହିଁକି ସମସ୍ତେ ଆମର ପକେଇଛନ୍ତି, ରଶ୍ମିତା ପକେଇଛି, ବାକି ମୋର ମୁଁ ପକେଇ ଯାଉଛି, ପକେଇବା ସେ ଖାଲି ଆଇଲା ମାନେ ଘରକୁ ସୋଦୁଛନ୍ତି, ମା ଯାହା ପକେଇବି ତତେ ପଇସା ଫିତା ଲାଗୁଛି, ଇଏ ଲାଗୁଛି, ମୁଁ ସେଥିପାଇଁ ନୁହଁ ନା। ଚାଲନ୍ତୁ ପକେଇ ଦେଇକି ଆସିକି ତାଙ୍କ ଜିଦିଟା ରଖିଦେ, ହବ କି ନାହିଁ ଜାଣିନି, ପକେଇ ଦେଇଥିବ ଆଉ। ଭଦ୍ରା କାର୍ଡ ହେଲା, ଆପ୍ଲାଏ କରିଦେଇ ପଳେଇ ଆସିଲି, କ'ଣ ପକେଇ ଦେଇକି ପଳେଇ ଆସିଲି, ଆଉ ଫାଇନାଲି ମୋର ଗୋଟେ ଇଚ୍ଛା ପୁରା ହେଲା, ବାବୁ ଡକ୍ଟର ହେଇଗଲା। ତ ଆପଣମାନେ ଭାବେ ନିଜ ଯଦି ପାଗଳି ବୋଧେ, ମାନେ ମାଛ ତାର ଏଇ ବର୍ଷା ଦିନେ ମାନେ ମାଛ ଗୁଡା ତାର ଏତେ ଜନ୍ମ କରୁଛନ୍ତି, ସେ ସବୁର ଇଏ କରିଛି ନା ଜାଣି, ତ ତା ସମସ୍ତେ ଜାଣିଛନ୍ତି ସେ ମାଛ ମାନଙ୍କୁ କେମିତି କ'ଣ କେମିତି ସେମାନେ ଡେଲିଭରି ହେବେ କ'ଣ ହେବେ ସେ ସବୁ ଜାଣିଛି। ଏ ପାଟି ଚିଲଉଛି, ଚକଲେଟ୍ ଦେବି ଖାଇବୁନୁ କି, ଚକଲେଟ୍ ଖାଇବି ଆ ଦେବି ଆ, ଏମିତି ତା ପୁପୁନ ମାମୁଁ ଫୋନ କରିକି କହୁଛି, ଦିଦି ଟିକେ ବାବୁକୁ ଫୋନ ଦେଲେ, ମୁଁ ମାଛଟା ଜନ୍ମ କରିଛି କେମିତି କ'ଣ ଡେଲିଭରି ହବ, ମୁଁ କହିଲି ସିଏ ପୁଣି ଗୋଟେ ଫାର୍ମାସିଷ୍ଟ କଟକ ବଡ ମେଡିକାଲରେ ଚାକିରି କରିଛି, ସିଏ କହୁଛି ନାନୀ କେମିତି ଜନ୍ମ କରିବ, ବାବୁ ପଚାରଟେ ତା ପ୍ରୋସିଜିଓର କ'ଣ, ମୁଁ କହିଲି ହେ ଭଗବାନ, ମୁଁ କହିଲି ଆରେ ମୁଁ ପ୍ରୋସିଜିଓର ମୁଁ ଖାଲି ଯାହା ଯେତିକି ଜାଣିଛି, ତୁ ଟିକେ ଯୋଉଠି ତାକୁ ଅଲଗା ରଖିଦେ ସେ ମାଛକୁ, ଗୋଟେ ପ୍ଲାଷ୍ଟିକ ଫୁଲ ଗଛଟେ ପକେଇ ଦେଇଥା, ବାବୁ ଆଇଲା ଜଣା ସେ ପେନ୍ ପାଉଥାଉ, ତାପରେ ବାବୁ ଆସିଲେ ତାର ଡେଲିଭରି କରିଦବ। ଦିଦି ଆସୁ ଆସୁ ବାବୁ ଟିକେ ଫୋନ କରିବ, ମୁଁ କହିଲି ହଁ ହଁ କରିବ, କାହିଁକିନା ତାର ଅଛି ମାଛ ଜନ୍ମ କରିବ ମାନେ ତାର ଅଛି କେମିତି କ'ଣ କଲେ ସେ ରହିବ, ନହେଲେ ମାଛ ଖାଇଦେବ ତା ପିଲାଙ୍କୁ, ବାବୁ ସେସବୁ ଜାଣିଛି। ତ ସେଗୁଡ଼ା ବାବୁ ସବୁ ଜାଣିଛି, ତ ଆସିଲେ 20-30 ଲେଖା ଏ ମାଛ ଗୁଡାକ ଗୋଟେ ଥରେ କି ମଲି ଫିସ୍ କି ଯେ କ'ଣ ସବୁ ଗୋଟେ ଥର କି 20-30 ଲେଖା ଛୁଆ ଜନ୍ମ କରୁଛନ୍ତି। ବାବୁର ଆଜି ପ୍ରୋଜେକ୍ଟ ଅଛି, ତ ପ୍ରୋଜେକ୍ଟ ବନେଇଥିଲା ଆପଣଙ୍କୁ ଦେଖେଇଛି, ଆଉ ପ୍ରୋଜେକ୍ଟ ଅଛି ତାର ଆଜି, ଆଜି ପ୍ରୋଜେକ୍ଟ ସୋ କରିବେ ତାଙ୍କ ସ୍କୁଲରେ, ତ ସେଥିପାଇଁ ସେ ଆଜି ପଳେଇଛି, ନହେଲେ ଆଜି ବିଶ୍ୱକର୍ମା ପୂଜା, ଆଜି ସେ ଯାଇନଥାନ୍ତା, ପ୍ରୋଜେକ୍ଟ ଅଛି ଯିବା ପାଇଁ ପଡ଼ିବ, ପ୍ରୋଜେକ୍ଟ ପାଇଁ ସେ ଏତେ ଓରିଡ଼ ଆଉ କହନି କେବେ ହାରିବି ବୋଲି ତାର ସେଇ କଥାଟା। ମୁଁ କହିଲି ହଉ ଯଦି ପ୍ରୋଜେକ୍ଟ ତତେ କିଛି ନ ମିଳୁଛି, କାରଣ କିଛି ତାର ଇନ୍ଷ୍ଟ୍ରୁମେଣ୍ଟ ଗୁଡ଼ା ମିଳିଲାନି ପ୍ରୋଜେକ୍ଟ କରିବା ପାଇଁ, ଆମର ଏପଟେ ଯେଉଁ କ'ଣ ତାର ଦରକାର ଥିଲା ସବୁ ପ୍ଲାଷ୍ଟିକର ବାଘ ଭାଲୁ ଇଏ ସବୁ ମିଳିଲାନି, ବୁଲି ବୁଲି ମାର୍କେଟ ସାର। ମୁଁ କହିଲି ନ ହଉ ଯଦି ନ ହେଉଛି ନାଇଁ ଥାଉ ପ୍ରୋଜେକ୍ଟ ବନ୍ଦ କରିଦେ, ନହେଲେ ସେଥିରେ ପାର୍ଟିସିପେଟ କରନା, ନାଇଁ ମୁଁ ତ କରିବି, ଜିଦ୍ ଘୋର ପିଲା ତ ହାରିବିନି, ଜିତିବାକୁ ଜିତି ଜିତେ କି ନ ଜିତେ କିନ୍ତୁ ପାର୍ଟିସିପେଟ କରିବାଟା ଥାଉ। ଗୋଟେ ନୂଆ ବହି ଥିଲା, ସେଇ ବହିରୁ ସବୁ ବାଘ ଭାଲୁ କାଟିକି ନେଇକି ତାର ସେ ପ୍ରୋଜେକ୍ଟଟାକୁ ପୁରା ସୋ କରେଇଛି, ବହୁତ ହି ସୁନ୍ଦର ହେଇଥିଲା ପ୍ରୋଜେକ୍ଟଟା। ମୁଁ ଜାଣିନି ସେ ପ୍ରୋଜେକ୍ଟଟା ଆଉ ଘରକୁ ଆଣିବ ନ ଆଣିବ, ତ ଆପଣଙ୍କୁ ଦେଖେଇ ପାରିଲିନି, ଏତେ ସୁନ୍ଦର ସେ ଡେସ୍କ୍ରାଇବ୍ କରିଛି ପ୍ରୋଜେକ୍ଟଟାକୁ, ମାନେ ପୁରା ଅମେଜିଂ ଲାଗୁଛି, ଲାଗୁଛି କି ସତରେ ଗୋଟେ ନ୍ୟାଚୁରାଲ ଜଙ୍ଗଲ ଅଛି, ଆଉ ଯେଉଁଥିରେ କି ଏତେ ସାରା ଜିନିଷ ଅଛି, କେମିତି ଝରଣା ଝରୁଛି, ପାହାଡ଼ କେମିତି, ସୂର୍ଯ୍ୟ କେମିତି, ବାଦଲ କେମିତି, ପକ୍ଷୀ କେମିତି, ବହୁତ ହି ସୁନ୍ଦର ଭାବେ ତାକୁ ପୁରା ୟୁନିକ୍ ଭାବେ ପୁରା ଡେକୋରେଟ୍ କରିକି ନେଇକି ଯାଇଛି ଭଗବାନଙ୍କୁ ଡାକିଛି, କେମିତି ସକ୍ସେସ୍ ହଉ, କାରଣ 3 ଦିନ ହେଲାଣି ବହୁତ ପ୍ରେସରରେ ଅଛି ମୋ ପୁଅ। ଆସିଲେ ପୁଣି ତା ମାମୁଁର ମାଛ ଜନ୍ମ କରିବ, ତାକୁ ପୁଣି ଡେଲିଭରି କରି କେମିତି କ'ଣ ହବ, ତା ମାମୁଁକୁ ପୁଣି ଫୋନ୍ କରିଥିବ, ହେଲା ମାନୁଛି ଟିକେ ଚଗଲାଟେ, କିନ୍ତୁ
भगवान तक जथेष बुद्धि देखते भगवान करते कि भल आगे जाओ चलतु सुभद्रा कार्ड पकई दे पलासी रोषेवास आज किसी हेनी कहीं आज है संक्रांति तो अरुआ डाला हम बाकी पखाड़ मतलब मुझे संक्रांति करनी पखाड़ तो खाइबे मुझे चलत मोर मेन है मो स्कूटा खराब हो जाए खराब होगा मुझे चलिकी मंदिर गला बेलू मुझे आसला बेलू पूरा टोटाल हालिया हो जा कम करने मन हो भाभी रामचंडी मंदिर टे जी संक्रांति तो देखा कौन होगा विश्वकर्मा पूजा तो कुन्नी भाईना जाऊँच पूजा करने बापा भाई चलो तो देखी तो बापा भाई चलु ये गो ड्रामा बही नहीं जा देखे ना मुझे देखे पड़े पूजा करने को तो गोटे पूजा आसे जाऊँ बापा सांग हाँ बापा माँ किए तू मामा आस गल भद्रक रोसे कर दर भाई कथा कर कांधे पका भल देखा नहीं कल लंबे पक नबे पकड़े हम नबे नबे पकड़े हम हाँ पचपट फिर देखिए हाँ गुड अरे शिखर कह भगवान को कौ जन्म कौन पुण्य करमी गोटे बड़ा बापा पाइ आदि बड़ हेल्ले मतलब न पचारे मुझ विष खाई मरवि विष खाई मरीजी ए स्टाण मार सी कह गला अनबॉक्सिंग करी देखे कौन कौन सब ऑर्डर कर सब रोसे घर आइटम गुड़ा पार्सल सब अच्छे भोग नड़िया तुम खानी भात खाइब ये मोर दीपर आज खाइबा मत छुई तरकारी थालियाटे हो जाइए मना कल मुझे खाइन चलो दल सीजा मिक्सचर भाग करी यहाँ आम स्कूल जाओ मम्मी आमको बनई पखाड़ तो जीवन सारा खुआई ना बाकी ये खाला खाई आप कह भाईना मंदिर जी रश्मिता से खाऊ दादा किए लगे दादा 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 जो पूजा करने को तुम पूजा सीधा होगा तुम भाई मैंने पैसा दीज हाँ हुआ बोली कौन पैसा दबनी रामचंडी जाए अरुण आइसक्रीम मेचे नहीं मत ठंडा प्रबल किए खाए किए खाए चकलेट के लोक ये चकलेट कौन आनी पार आते मेचाटे सामान ये चकलेट आई भगवान ए आइसक्रीम अरुण आइसक्रीम किए खाइबा किए खाइबा चल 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 खाइब तो कभी आते मुझे खाईदेवी था पिला पचे खाइबा मा खाई
थंडा सब हाय हाय मारक सन कुसन गुछे पड़ा तो मजा दुआ करी अस्मिता घर वाले दूसरा ना मुझे घर वाले देवी तेज रोसे भी भले से सब क्लीन हो गला चार्टा बेल कम सरला कौन हो जाए टैप टा खाली पानी गलु पानी गला मैंने चलतु फोन कर आसवे से सब या इलेक्ट्रिक जिनस बोर्ड फोर्ड गुरा लगे ना तो बोर्ड गुरा लगे तो फोन कर आसवे देखिए मतलब कहे कौन कमी लगे चलो बासन गुड़ा खाली थोबि मुहर टे कौन लगे झील टमाटो कौट थोच पिला टमाटो लगे मुहर मुहटा खाली खास खास लगुच बरफ लगे मुहर आलोवेरा लगे मुहटा क्या बड़े मैंने खासु खासुआ लगुच मैंने शुखिला सब लगुच मुहर एम ये ना खाया पीया ठीक ना झील टे काटिदेलु चलतु आपण फाइनली आज अनबॉक्सिंग वीडियो देवी उन्नीसटा आइटम ऑर्डर करी बाकी उन्नीसटा आइटम आसनी जितकी जहाँ आइटम आपको अनबॉक्सिंग वीडियो ऑलरेडी दे देबी कहीं जिन मत दरकार घर पर दरकार लगे पड़ो तो एम तो खोली पारे से गोटे वीडियो निहत कले भल लगे आप देखिए मुझे एपर्तंत कनफ्यूज मुझ कौन ऑर्डर करी आटा खोल एक्साइटेड थी मुझे एक्साइटेड अच्छी देखापी जिनसा कमी कौन आज चलते सब खोलाखोली करवा देखा चलते फाइनाली मुझे अनबॉक्सिंग वीडियो नहीं आसली कहीं आटे टाइम गोटे दिन में ही मुझे सब जिन ऑर्डर करी आगुड़ाक कि मैंने ये मंथर सब हाईएस्ट मैंने शॉपिंग मोर ऑनलाइन रे जानी थी जमी कही आपको घर करवा सर घर जहाँ काम था सरलापर एक मसरे मुझे कह बहुत टाँचा अलरेडी खर्च कर सारी सायद मत ना टू मंथ थ्री मंथ पूरा टिके ईर करने पड़ो तो चलते फास्ट मोर फास्ट यहाँ खोल देखा कौन आईटा अर्डर कर सब जहाँ भी अर्डर कर रखी मुझे रोसे घर पर सब अर्डर करुड़ाक सब किचेन तो रोसे घर टे भलसे डेकोरेट करी कमी लगे कह प्राइस टी अधिक अच्छी फास्ट इटा खोल तो सेकेंड कौटा खोल सेकेंड यहाँ खोलु तो मुझ कतुरी पाइली तो ब्लेड रे खोल दूसरे तो यहाँ है फुलदानी गुड़ा जोटा कि प्लास्टिक अच्छी आउ यार प्राइसटा अधिक अच्छी माने 271 पाखापाखी अच्छी यार प्राइस दीटा को 271 जोटा कि मुझे अर्डर करी कौन एमती फुल रखिक रखापी देखो क्या सुंदर लगुच आउ गोटे येलो कलर फ्लावर अर्डर करी जोटा कि बंद आसी सब रोसे घर पर यहाँ एक अर्डर करी है तो कमी लगुच कह कौ प्रडक्ट आपन को बस भल लगे कह चलते मुझे जानी कौ प्रडक्ट कौन आकी दीटा खोल दीटा जगह मतलब भल लगुच फाइनली यहाँ मोर जरूरी जिनसटे पड़ा
ଏଇଟାକୁ ତ ଏବେ ସାଙ୍ଗେ ସାଙ୍ଗେ ୟୁଜ୍ ହେବ। ତ ଏଇଟା ହେଲା ଗ୍ୟାସ୍ର ଚୁଲା ଗୁଡ଼ାକ। ତ ଯେଉଁଟା ଦେଖିଥିବେ ଆପଣମାନେ ଆମ ଚୁଲା ଗୁଡ଼ା ଟିକେ ଖରାପ ହେଇଗଲାଣି, ତ ମୁଁ ଏଇଟା ଅର୍ଡ଼ର କରିନେଇଥିଲି। ଆଉ ଏହା ପ୍ରାଇସ୍ ଥିଲା ମନେ ଅଛି ମୋର 157 ଥିଲା। ଆଉ 157କୁ ଇଏ ବହୁତ ବଢ଼ିଆ ହେଇଛି, ପୁରା ଷ୍ଟ୍ରଙ୍ଗ ଅଛି ପୁରା, ମାନେ ମାନେ ଲୁକ୍ଟା ମଧ୍ୟ ବହୁତ ବଢ଼ିଆ ଆସିବ ୟାର। ଥ୍ୟାଙ୍କ ୟୁ ମିସୋ। ତ ମାନେ ଏତେ ମାନେ ଅର୍ଡ଼ର କରିଥିଲି ଆସିଲା କି ମାନେ 2 ଡେଜ୍ ଭିତରେ ସବୁଦିନ ଦିନକୁ 4-5ଟା, ଆଜି ଗୋଟେ ଦିନରେ ମୁଁ ରିସିଭ୍ କରିଛି 2-5, 7ଟା ଆଜି ରିସିଭ୍ କରିଛି। ତ ଭାଇନା ଥିଲେ ସେ ମୋତେ ଯେଉଁ ସୋଦା, ମୁଁ ବାଧ୍ୟ ହୋଇକି ପାର୍ସଲ ଭାଙ୍ଗିକି କହିଲି ଭାଇ ଗୋଟେ କାମ କରନ୍ତୁ ଆପଣ ନୁହଁ ଟିକେ ସିଆଡ଼ିକି ପଳାନ୍ତୁ, ସିଏ କାର୍ ନେଇକି ଗଲା ପରେ ଆପଣ ଆସିବେ। ସେ ସେଠୁ ପଳେଇଲେ କାହିଁକିନା ସେ ଏତେ ଦେଖିଲା ମାନେ ମୋତେ ରାଗିବେ ପ୍ରବଳ, ସୁଧିବେ। 1ରେ ତ ପଇସା ଦେବେନି, 2ରେ କାହିଁ ଏଡ଼ା ଏତେ କରୁଛୁ। ଆଉ ସବୁଠୁ ଏଇଟା ମୋତେ ବହୁତ କ୍ୟୁଟ୍ସା ଲାଗୁଥିଲେ ବୁଦ୍ଧଦେବ, ଯେଉଁଟା ମୁଁ ରୋଷେଇ ଘର ପାଇଁ ମଧ୍ୟ ଅର୍ଡ଼ର କରିଛି, ଟିକେ ଘର ଶାନ୍ତ ରହିବ। ଆଉ ଗୋଟେ ବହୁତ ହି ସୁନ୍ଦର, ତ ଏଇଟା ମୁଁ ଅର୍ଡ଼ର କରିଛି, ବହୁତ ବଢ଼ିଆ ଲାଗୁଛି ନା। ତ ଏଇଟା ସେଇ 148 କି 138 କ'ଣ ଥିଲେ, ବହୁତ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର। ଥ୍ୟାଙ୍କ ୟୁ ମିସୋ, ଥ୍ୟାଙ୍କ ୟୁ ସୋ ମଚ୍। ତା'ପରେ ସବୁ ଯେବେ ଡେକୋରେଟ୍ କରିଦେବି ରୋଷେଇ ଘର ଆପଣମାନଙ୍କୁ ଦେଖାଇବି। ଏବେ ତ ଚାଲିଛି କାହିଁକିନା ଆଜି ଇଲେକ୍ଟ୍ରି କାମ ପାଇଁ ଅର୍ଡ଼ର କରିଦେଇଥିବି, କରିବେ ଇଲେକ୍ଟ୍ରି କାମ କରିବେ, ସେଠି ଦେଖିଦେଇକି ଯାଇଛନ୍ତି, କାଲି ଇଲେକ୍ଟ୍ରି କାମ ହେଇଯିବ। ତା'ପରେ ସେଠୁ ରୋଷେଇ ଘର କବରଟା ବି ଲାଗିବାର ଅଛି, ସେଇଟା ବି ହେଇଯିବ। ଧୀରେ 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 କରିବି ଆଉ, ଧୀରେ ଧୀରେ ନାଇଁ 2-3 ଦିନ ଭିତରେ ସବୁ ଠିକ୍ କରିଦେବି। ମୋତେ ନା ଏମିତି କାମ ଗୁଡ଼ା ଲଗେଇ ରଖିବାକୁ ଭଲ ନୁହଁ, ମୁଁ କହିବି ଯାହା ଯେମିତି ହେଉଛି ହେଉ ପଛା କି ସବୁ କାମ ଗୁଡ଼ା ଫିନିଶ୍ ହେଇଗଲେ ମୁଁ ବି ଟିକେ ରିଲାକ୍ସ, କାହିଁକିନା ଏଇଟା ହେଲା ଭିଡ଼ିଓ ଘର। ତ ଏଥିରେ ଯଦି ଏମିତି ଗୋଟେ ଗୋଟେ ଦିନ ଏତେ କାମ ଲାଗିକି ରହିବ କ'ଣ। ଏଇଟା ହେଲା ଡବା, ମାନେ ମୋର ସଉଦା ଡବା କରିବି କେମିତି। ଆହୁରି ଗୋଟେ ବହୁତ ହି ସୁନ୍ଦର ସଉଦା ଡବାଟେ ଆସିଥିଲା, ଯେଉଁଟାକି ଭାଇନାଙ୍କ ଡରରେ ମୁଁ ତାଙ୍କୁ ଦୁଆରୁ ହିଁ କ୍ୟାନସଲ୍ କରିଦେଲି। ହେଲେ ତ ମୁଁ କୌଣସି ପରିସ୍ଥିତିରେ ବି ଯାଇକି ଦୁଆରୁ ରିସିଭ୍ କରିପାରିଲିନି, ମୁଁ କହିଲି ଭାଇ ବାଧ୍ୟ ହୋଇକି ଫୋନ୍ କରିକି ଭାଇ ଏଇଟା କ୍ୟାନସଲ୍ କରିଦିଅନ୍ତୁ, ମୁଁ ଆଉ ଥରେ ଏଇଟା ଅର୍ଡ଼ର କରିବି। ତ ହେଲା ମସଲା ଡବା ଗୁଡ଼ାକ, 1, 2, 3, 4, 5, 6, 6ଟାକୁ ବହୁତ ବଢ଼ିଆ ବି ଷ୍ଟ୍ରଙ୍ଗ ଅଛି ପୁରା ଡବା ଗୁଡ଼ାକ। ଏଇଟା ହେଲା ମୋର ଫ୍ଲାୱାର ଗୁଡ଼ା, ମାନେ ଗଛ ଗୁଡ଼ାକ ଅର୍ଡ଼ର କରିଥିଲି ସବୁ ରୋଷେଇ ଘର ପାଇଁ, ତ ଘରଟା କେତେ ନ୍ୟାଚୁରାଲ ଫିଲ୍ ହେବ, ତ ସେଥିପାଇଁକା ଏଇଟା ଅର୍ଡ଼ର କରିଥିଲି। ତ ଇଏ ଏଥିରେ ଟୋଟାଲ ରହିଛି କେତେ ପିସ୍ କହିଲେ, 6 ପିସ୍। ଆଗରୁ ବି ମୁଁ ଏଗୁଡ଼ା ଅର୍ଡ଼ର କରିଛି ଆପଣଙ୍କୁ ଦେଖେଇଛି, କିନ୍ତୁ ଏଇଗୁଡ଼ା ଏବେ ଏମିତି ପ୍ଲାଷ୍ଟିକ କରିଦେଲାଣି ନା, ସେତେବେଳେ ସେଇ ଏଇ ବାଉଲ ଗୁଡ଼ା ତା'ର ବହୁତ ବଢ଼ିଆ ଆସୁଥିଲା, ଏବେ ପୁରା ପ୍ଲାଷ୍ଟିକ ପୁରା ନକଲି କରିସାରିଲାଣି, ପୁରା ହାଲକା ହାଲକା କରିସାରିଲାଣି। ସେଗୁଡ଼ା କେତେ ୱେଟ୍ ଲାଗୁଛି, ଆଗରୁ ଯେଉଁଗୁଡ଼ା ଅର୍ଡ଼ର କରିଥିଲି ବହୁତ ୱେଟ୍ ଲାଗୁଛି, ତା'ର ପୁରା ପ୍ଲାଷ୍ଟିକ କରିଦେଇଛି। ଯାହା ବି ହଉ, ମା ଲୋକକୁ ସିନା ବାହାର କରିଦେଉଛି, କେଞ୍ଚିଲା ବେଳକୁ ଆଉ ହଉନି, ଯେମିତି ଥାଉରେ ବାବା ପଛରେ ତମମାନଙ୍କୁ ସବୁ କାଢ଼ି। ଚାଲ ଏଇଟା ହେଲା, ଏଇଟା କ'ଣ ମାନେ ଏଇଟା ହିଁ ମୋତେ ବେଶୀ କଷ୍ଟ ହେଇଥିଲା ଏଇ ଜିନିଷଟା ଅର୍ଡ଼ର କରିଥିଲି ଯେବେ, ଏଇ ଜିନିଷଟା ମାନେ ମୁଁ ଜାଣିନଥିଲି ଏତେ ଛୋଟ ଆସିବ ବୋଲିକା। ଦେଖନ୍ତୁ ମୋତେ ନା ମୋତେ ଭିଡ଼ିଓରେ ବହୁତ ବଡ଼ ଦେଖାଗଲା ଆକ୍ଚୁଆଲି ଏଇଟା, ମୁଁ କହିଲି ଏଇଟା ଆଣିଲେ ଇଣ୍ଡକ୍ସନରେ ଡାଲି ହେରିକା ବସାଇବା ପାଇଁ ବହୁତ ବଢ଼ିଆ ହେବ, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି ଗୋଟେ କୁନିଟେ, କିନ୍ତୁ ଜାଣିନଥିଲି ଯେ ଏଇଟା ଏତେ ଛୋଟ ଆସିବ ବୋଲିକା, ଏଇଟା କେତେ କୁନିଟେ କୁନିଟେ। ତା ସହିତ ଆଉ ଗୋଟେ ଥିଲା, ତା ସହିତ ଆଉ 2ଟା ଜିନିଷ ଥିଲା, ଏଇଟା ହେଲା ଆପଣମାନେ କ'ଣ ରୁଟି ହେରିକା କରିବେ ବା ଫ୍ରାଏ କିଛି ଗୋଟେ କଲିକି କଲା ବେଳକୁ ଏଇଟା ଟିକେ କାମ ଦିଏ, ଆମ ନଥିଲା ତ ଏଇସବୁ ଜିନିଷ, ମୋତେ ଟିକେ ନା ୟୁନିକ୍ ୟୁନିକ୍ ଜିନିଷ ଭଲ ଲାଗୁଛି, ମିଶୋରେ ତ ବହୁତ ବଢ଼ିଆ ସବୁ ଜିନିଷ ମିଳୁଛି, ତ ଏଇଟା ଟିକେ ଭଜା ଭଜା ପିଠୁ ଫିଠୁ ଓଲଟେଇବା ପାଇଁ ବହୁତ ବଢ଼ିଆ ହେବ। ଆଉ ଏଇଟା ହେଲା ଆପଣମାନେ କ'ଣ ମୁଁ କ'ଣ ଏଇଟା ତେଲ ସ୍ପ୍ରେଡ଼୍ କରିବା ପାଇଁ, ମୁଁ ତେଲ ଗୁଡ଼ା ଯେଉଁ ଅଧିକ ଅଧିକ ପକେଇ ଦେଉଛି, ତ ଏଇଟା ସ୍ପ୍ରେଡ଼୍ କରିକି ଆରାମସେ ଆମେ କିଛି ଗୋଟେ କରିକି ଖାଇପାରିବୁ। କିନ୍ତୁ ମୋତେ ଏଇଟା ବେଶୀ କଷ୍ଟ ଲାଗିଥିଲା, ପ୍ରାଇସ୍ଟା ଟିକେ ଅଧିକ ଥିଲା, କିନ୍ତୁ ଏଇଟା ବହୁତ ଛୋଟ ଦେଇଦେଇଥିଲା ଦେଇଦେଇଛି, ଯେଉଁଟା ମୋତେ ଭଲ ଲାଗିଲାନି,
ଏଟା ଆକ୍ଚୁଆଲି ଘିଅର ଘିଅ ତିନିଟା ଘିଅ ରଖିବା ପାଇଁ ଆଚ୍ଛା ଇଏ ଯେଉଁ ଏଇଟା ଢିଲା ହେଇଛି ବିଲେଇ ପଶିକି ଖାଇଯିବ ଏଥିରେ ଘିଅ ଚାଲ ଏମିତି ଥିଲା ମୋର କିଛି ଜିନିଷ ଆଉ ମଧ୍ୟ ଅଛି ରହିଲି ଢକ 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 ପାଣି ତ ମୁଁ ଏଥିରେ ରିଲ୍ସ ବନେଇନି ଏପର୍ଯ୍ୟନ୍ତ ଆମର ତ ଫ୍ରି ହେଇପାରୁନି କ'ଣ ବନେଇବି କି କ'ଣ ଓ ତ ଇଏ ହେଲା ଆମର ତେଲ ବଟଲ ହେଲା ତ ଯେଉଁଥିରେ ଆମେ ତେଲ ରଖିପାରିବୁ ଗୋଟେ ଥରେ ସୋରିଷ ତେଲ ଗୋଟେ ରିଫାଇନ୍ ତେଲ ବଢ଼ିଆ ଲାଗୁଛି ନା ତ ଦୁଇଟାକୁ ଥିଲା 140 ଯେଉଁ ଦୁଇଟା କି ମୋତେ ବହୁତ ଭଲ ଲାଗିଥିଲା ଆଉ ଗୋଟେ ଲିଟର ପାଖାପାଖି ଏଥିରେ ତେଲ ଧରିବ ତ ଏମିତି ନର୍ମାଲ ବଟଲରେ ରଖିବା ଅପେକ୍ଷା ଏଥିରେ ରଖିଲେ ଟିକେ ବେଶୀ ଷ୍ଟାଇଲିସ୍ ଲାଗିବ ତ ଲିଜା ଦିଦିର ଏଇ ସପିଂ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା କହିବେ ତ ମୋର ନା ଘର ଦ୍ୱାର ସଜେଇବି କେମିତି ଘର ପାଇଁ କିଛି ଘରକରଣା ଜିନିଷ କିଣିବି ମୋତେ ଏଇସବୁ ଭଲ ଲାଗେ ଆଉ ଏଇଟା ତ ରଶ୍ମିତା ଦିଦି ପାଇଁ କିଣିଥିଲି କାହିଁକିନା କହୁଛି ନାନୀ ରୁଟି ବେଲିବାକୁ ମୋତେ 10 ବର୍ଷ ଲାଗିବ ମୁଁ କହିଲି ଆଚ୍ଛା ଠିକ୍ ଅଛି ରୁଟି ମେକର ଗୋଟେ ତା ପାଇଁ ଅର୍ଡ଼ର କରିଦେଇଥିଲି ତ ଯେଉଁଟା ସେଟ୍ ହେଇନି ତା'ର ଷ୍ଟାଣ୍ଡଟା ବି ଅଛି ତ ଏଇଟା ହେଲା ଫାଇନାଲି ରୁଟି ମେକର ହଁ ମୁଁ ଏଇଠି କାମ ଅଛି ଯାଉଛି କ'ଣ କହୁଛୁ ରହ ଟିକେ କାମଟା ଛିଡ଼େଇଦେ ତା'ପରେ କହୁ ନେବି ଚାଲ ବାକି ଫାଇନାଲି ରହିଲା ଲୋକମାନଙ୍କୁ ଏଇଟା ଫିଟେଇବାକୁ ଭଲ ଲାଗେ ମୋତେ ଭଲ ଲାଗେନି ଜମା ଫୁଟେଇବାକୁ କିନ୍ତୁ ରଶ୍ମିତାକୁ ଭଲ ଲାଗେ ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ ଫୋନ୍ ଆସୁଛି କୁଆଡ଼େ ଗୋଟେ ଗୋଟେ କଲ୍ ଆସିଥିଲା କଲ୍ଟା ଥିଲା କି ଆଖିର ଲୁହରେ ଜଳେ କ'ଣ ଜୀବନ କ'ଣ ଯେଉଁ ଗୀତଟା ମୁଁ ଲେଖିନି କି ଆଖିର ଲୁହରେ ଜାଳେ ଦୀପାଳି ତର ରକ୍ଷା କର ଆହେ ବାବା ବାଲୁମ କେଶର ତ ସେଇ ଗୀତ ମୋର ମୋତେ ଜଣେ ଭଲ ପାଆନ୍ତି ସେ ସେଇଟା ଶୁଣିବାକୁ ଭାରି ଭଲ ପାଉଛନ୍ତି ମୋତେ ଟିକେ ସେଇଟା ଛାଡ଼ନ୍ତୁ ହଉ ଛାଡ଼ିବି ଆଉ ତ ଏଇଟା ଆକ୍ଚୁଆଲି ଦୁଇଟା ପାର୍ସଲ ଆଟ୍ ଏ ଟାଇମ୍ ଗୋଟେ ଦିନରେ ଯେଉଁଠୁ ଅର୍ଡ଼ର କରିଥିଲି ଦୁଇଟା ଯାକ ସେମ୍ ପ୍ରଡ଼କ୍ଟ ତ ସେଥିପାଇଁକା ଯେତେବେଳେ ଏଇଟା ଆସିଲା ମୋତେ ପାର୍ସଲବାଲା ଫୋନ୍ କରିକି କହିଲେ ମ୍ୟାଡ଼ାମ୍ 542 ଆପଣଙ୍କର ପାର୍ସଲ ଅଛି ଗୋଟେ ମୁଁ କହିଲି ମୁଁ ତ 542 କିଛି ଅର୍ଡ଼ର କରିନି ତାପରେ ସେଠୁ କହିଲେ କି ଆପଣଙ୍କର ଗୋଟେ ପ୍ରକାର ପ୍ରଡ଼କ୍ଟ ଦୁଇଟା ଗୋଟେ ଠିକ ପ୍ୟାକ୍ ହେଇଯାଇଛି ଆଉ ଦେଖନ୍ତୁ ଆପଣ କ'ଣ ଅର୍ଡ଼ର କରିଥିଲେ ଦେଖିଲା ବେଳକୁ ଏଇଟା ମୁଁ ଠିକ୍ ଅଛି ଫିଟ୍ରେ ତ ବ୍ଲେଡ଼ କାଟିଲା ବେଳକୁ ଟାଇମ୍ ନେଇଯାଉଛି ତ ଫାଇନାଲି ଏଇ ପ୍ରଡ଼କ୍ଟଟା ପାଇଁ ହିଁ ମୋତେ ଆଜି ଆପଣମାନଙ୍କୁ ସବୁତକ ପ୍ରଡ଼କ୍ଟ ଦେଖାଇଲି କାହିଁକିନା ମୁଁ ଆଉ ଟିକିଏ ଟାଇମ୍ ନେଇଥାନ୍ତି ଦେଖାଇବା ପାଇଁ କାହିଁକିନା ମୋତେ ଏଇ ପ୍ରଡ଼କ୍ଟଟା କାଲି ରୋଷେଇ ଘରେ ଲଗାଇବାର ଅଛି ଯେହେତୁ ଇଲେକ୍ଟ୍ରି ବାଲା ଆସିବେ ତ ସିଏ ହିଁ ଡ୍ରିଲ୍ କରିକି ଲଗାଇବେ ତ ସେଥିପାଇଁକା ମୁଁ କହିଲି ନାଇଁ ଆଉ ଡାଇରେକ୍ଟ କାଲି ଖୋଲିକି ଲଗାଇଲା ବେଳକୁ ଆଉ ଦେଖାଇ ପାରିବିନି ତ ଭଲ ହେବ କି ଗୋଟେ ଭିଡ଼ିଓ କାଳେ ବନିଯିବ ସମସ୍ତଙ୍କୁ ଦେଖାଇବି କ୍ଲାମ୍ପ ଅଛି ନା କ'ଣ କେମିତି ଲାଗିଲା ତ ଡ୍ରିଲ୍ ହେଇକି ଲାଗିବ ଏମିତି ଲାଗିବ ମୋର ଆଇଡ଼ିଆ ହେଲା କି ରୋଷେଇ ଘରେ ଏମିତି ଫୁଲଦାନି ଗୁଡ଼ା ଏମିତି ସଜେଇକି ଏଥିରେ ରଖିବି କେମିତି ଲାଗିବ ଯେ ତ ଦୁଇଟା ଯାକ ପ୍ରଡ଼କ୍ଟ ସେୟା ଅଛି ଯେମିତି ରଖିଲେ ଭଲ ଫିଲ୍ ହେବନି ରୋଷେଇ ଘରଟା ବଢ଼ିଆ ଦେଖାଯିବନି ରହିବ ଆରାମସେ ତ ଏମିତି କରିବା ପାଇଁ ହିଁ ମୁଁ ଏଇଟା ଅର୍ଡ଼ର କରିଥିଲି ଆଉ ଏ ତଳେ ଯେଉଁ ଏଗୁଡ଼ାକ ଅଛି ତ ଏଇଥିରେ ଭାବିଛି କି
କିଛି ହ୍ୟାଙ୍ଗିଂ ବାଲା କିଛି ରୁମ୍ ଡେକୋ ମାନେ ରୋଷେଇ ଘରର ଡେକୋରେଟର କିଛି ଯେମିତି ରୋଷେଇ ଘରର ପଜିଟିଭନେସ୍ ଆଣିବା ପାଇଁ କିଛି ମିଳିବ ତ ସେମିତି କିଛି ଅର୍ଡ଼ର କରିବି। ତ ପ୍ରଡ଼କ୍ଟ ଗୁଡ଼ା ତ ଆପଣମାନଙ୍କୁ ଦେଖାଇଲି, ଏଇଟା ବି ସେ ଏକ୍ଜାକ୍ଟ ସେମ୍ ପ୍ରଡ଼କ୍ଟ ଅଛି, ତ ଏଇଟା ଖୋଲୁନି, କାଲି ଏକାବେଳେ ଯେତେବେଳେ ସେ ଆସିବେ ସେତେବେଳେ ତାଙ୍କୁ ଖୋଲିକି ଦେବି ହେଲା। ତ ଫାଇନାଲି ଆପଣମାନଙ୍କୁ ଏତେ ସାରା ପ୍ରଡ଼କ୍ଟ ତ ଦେଖାଇଲି, କେମିତି ଲାଗିଲା କହିବେ, ହଉ ଭଲ ଲାଗିଲା କି ନାହିଁ। ସବୁତକ ଜିନିଷ ମୁଁ ମୋର ଘର ପାଇଁ ମାନେ ରୋଷେଇ ଘର ପାଇଁ ସବୁ ଅର୍ଡ଼ର କରିଛି ଆପଣମାନଙ୍କୁ କହିଛି। ତ ରୋଷେଇ ଘରର ଜିନିଷ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ, ତ ପ୍ରତ୍ୟେକ ଜିନିଷ ମୁଁ ଆପଣମାନଙ୍କ ଆଗରେ ସେୟାର କରେ। ବହୁ ଜଣଙ୍କୁ ତ ଭଲ ଲାଗେ ଆଉ ବହୁତ କମ୍ ଜଣଙ୍କୁ ଖରାପ ଲାଗେ, ସେଇଟା ବୋଧେ ତାଙ୍କର ପ୍ରୋବ୍ଲେମ, ମୋର କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ମୁଁ ସବୁବେଳେ ଚେଷ୍ଟା କରିଛି ଗୋଟେ ବୋହୂ ହିସାବରେ ଘରର ପରିବାରର ସମସ୍ତଙ୍କ କଥା କେମିତି ବୁଝିପାରିବି, ମୋ ଘରଟା କେମିତି ଇମ୍ପ୍ରୁଭ୍ କରିବ, ମୋ ପରିବାର ଲୋକ କେତେ ଖୁସିରେ ରହିପାରିବେ, ମୋ ପିଲାମାନେ କେତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବେ। ସେଣିକି ମୋତେ କେତେ ବି କଷ୍ଟ ହେଉ, ମୋ ପାଖରେ ଟଙ୍କା ଥାଉ ନଥାଉ, ଆଜିକା ଯୁଗର ସହିତ କେମିତି ତାଳ ଦେଇକି ଚାଲିବା ପାଇଁ ପଡ଼ିବ, ତ କେମିତି ନିଜ ଲାଇଫ୍କୁ ଟିକିଏ ଟିକିଏ ହସଖୁସି କରିକି ସବୁ ଭିତରୁ କେମିତି ନିଜକୁ ରିଲାକ୍ସ କରାଯାଇପାରିବ, ସବୁ ପ୍ରକାର ଚେଷ୍ଟା ମୁଁ କରେ ଘରର ବଡ଼ ବୋହୂ ହିସାବରେ। ଆଉ ଏଇସବୁ କରିବା ପାଇଁ ଆପଣମାନଙ୍କର ପ୍ରୋତ୍ସାହନ ବହୁତ ଅଛି ମୋ ପାଇଁ, ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ବହୁତ ଅଛି। ତେଣୁ ଆଜିର ଏଇ ଅନବକ୍ସିଂ ଭିଡ଼ିଓ ଗୁଡ଼ା କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଆଉ ନେକ୍ସଟ ଅର୍ଡ଼ର ଆମେ ଦେଖା ହେବା। ଲଭ୍ ୟୁ ଅଲ୍, ଟେକ୍ କେୟାର, ବାଏ ବାଏ। ଆଉ ଟିକିଏ କହି ରଖିବି ଘର କାମ ପାଇଁ, ଟିକିଏ ମୁଁ ପ୍ରେସର ଅଛି, ମେଣ୍ଟାଲି ଟିକିଏ ପ୍ରେସର ଅଛି, ଟିକିଏ ଭିଡ଼ିଓ ସହିତ ଏତେ କନେକ୍ଟ ହେଇପାରୁନି ହେଲା, ତ ସେଥିପାଇଁ ମୋ ଦେହର ବି ଠିକ୍ସେ ଯତ୍ନ ବି ନେଇପାରୁନି, କିଛି ବି ଠିକ୍ସେ ଖାଇପାରୁନି। କହିଲି ଯେବେ ଘର କାମ ସରିବ ନା ସେବେ ମୁଁ ଟିକିଏ ରିଲାକ୍ସ ହେବି। ତ ଚାଲନ୍ତୁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଆପଣମାନେ କାଲି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଦେଖାବି। ଥ୍ୟାଙ୍କ ୟୁ ସୋ ମଚ୍ ଲଭ୍ ୟୁ ଅଲ୍।